ଗାଁରେ ବଡ ଚର୍ଚ୍ଚା ଯୋଗୀଙ୍କ ବୁଲଡୋଜର ଓଡ଼ିଶାରେ ଚାଲିଲା ମୋହନ ବୁଲଡୋଜର ସରକାରୀ ନିର୍ଦ୍ଦେଶ ଯାହା ଆସିବ ଆମେ ସେହି ଅନୁସାରେ ପଦକ୍ଷେପ ନେଇକି ଆମେ ଯେମିତି ଦଖଲ ମୁକ୍ତ ସବୁ ରହିବ ସେହି ଉପରେ ପଦକ୍ଷେପ ନିଆଯିବ। ସାରା ଦେଶରେ ଯୋଗୀ ସରକାରଙ୍କ ବୁଲଡୋଜରକୁ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ଓଡ଼ିଶାରେ ଦୋକାନ ଉପରେ ଚାଲିଲା ମୋହନ ସରକାରଙ୍କ ପ୍ରଥମ ବୁଲଡୋଜର। ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ବନ୍ଧ ବାହାଲର। ଅପରାଧୀଙ୍କୁ ସାବାଡ଼ କରିବାକୁ ମୋହନ ସରକାରଙ୍କ କଡ଼ା ଆଭିମୁଖ୍ୟ। ବୁଲଡୋଜର ଚାଲି ଭଙ୍ଗା ଯାଇଥିବା ଏସବୁ ଦୋକାନ ଘର ହେଉଛି ମହମ୍ମଦ ସୋନୁ ଓ ତା ସମ୍ପର୍କୀୟଙ୍କର। ଏକାଧିକ ସାଂଘାତିକ ଅପରାଧିକ ମାମଲାରେ ଜଡ଼ିତ ଥିବା ମହମ୍ମଦ ସୋନୁଙ୍କର ଜବରଦଖଲରେ ଥିଲା ବନ୍ଧବାଲ ସ୍ଥିତ ମାଂସ ଦୋକାନ, ମୋଟର ଗ୍ୟାରେଜ ଓ ରାସନ ଦୋକାନ। ଏସବୁ ଉପରେ ବୁଲଡୋଜର ଚଢ଼ାଇ ଉଚ୍ଛେଦ କରାଯାଇଛି। ପ୍ରାୟ 10ଟି ଦୋକାନ ଜବରଦଖଲରେ ଥିଲା ଯାହାକୁ ଭଙ୍ଗାଯାଇଛି। ଆଡ଼ିସିନାଲ ତହସିଲଦାର କହିଛନ୍ତି ମହମ୍ମଦ ସୋନୁଙ୍କୁ ପୂର୍ବରୁ ନୋଟିସ କରାଯାଇଥିଲା, ତେବେ ସେ ଜାଗା ଖାଲି ନ କରିବାରୁ ବଳପୂର୍ବକ ଉଚ୍ଛେଦ ବା ଫୋର୍ସଫୁଲ ଏଭିକ୍ସନ କରାଯାଇଛି। ସମସ୍ତଙ୍କୁ ନୋଟିସ କରାଯାଇଛି, ସମସ୍ତଙ୍କୁ ଇଏ କରାସରିଛି, ସବୁ ଅଲ୍ ଫର୍ମାଲିଟିଜ୍ ହାଭିନ୍ ଗିଭେନ୍ ଆଣ୍ଡ ଅଲ୍ ଫର୍ମାଲିଟିଜ୍ ହାଭିନ୍ ଯାହା ଅଛି ନିର୍ଦ୍ଦେଶ ସରକାରଙ୍କର ସେହି ଅନୁସାରେ ଆମେ ଅନୁପାଳନ କରିକି କରୁଛୁ। ଯେତିକି ଆଜି ହେଇପାରିବ ହେବ, ତାପରେ ପୁଣି ପରବର୍ତ୍ତୀ କରାହେବ। ଏହାକୁ ବ୍ୟାପକ ଭାବରେ ପୁରା ଟୋଟାଲ ଖାଲି ଏଇଠି ନୁହେଁ, ପୁରା ଟୋଟାଲ ଲଖନପୁର ତହସିଲରେ ବ୍ୟାପକ ଭାବରେ କରାହେବ ଏଭିକ୍ସନ। ଭଙ୍ଗା ଯାଇଥିବା ଦୋକାନ ଘର ମହମ୍ମଦ ସୋନୁ ଓ ତା ସମ୍ପର୍କୀୟଙ୍କ ନାଁରେ ଥିଲା। ମହମ୍ମଦ ସୋନୁ ଓ ତାର ଚାରି ଭାଇ ଏସବୁ ଦୋକାନର ମାଲିକ ଥିଲେ, ଯାହାଙ୍କ ନାଁରେ ରହିଛି 30ରୁ ଅଧିକ ସଙ୍ଗୀନ ଅପରାଧିକ ମାମଲା। ମହମ୍ମଦ ସୋନୁ ନାଁରେ 4ଟି ମାମଲା ରହିଥିବା ବେଳେ ତାର ଭାଇ ମହମ୍ମଦ କମାଲ ନାଁରେ ରହିଛି 19ଟି ମାମଲା, ମହମ୍ମଦ ଜଲିଲ ନାଁରେ ରହିଛି 3ଟି ମାମଲା, ମହମ୍ମଦ ଜମାଲ ନାଁରେ ରହିଛି 4ଟି ମାମଲା ଏବଂ ମହମ୍ମଦ ଶେହଜାଦ ନାଁରେ ରହିଛି 4ଟି ମାମଲା। 2 ବର୍ଷ ତଳେ 24/8/2022 ହର୍ ଘର ତିରଙ୍ଗା କାର୍ଯ୍ୟକ୍ରମ ସାରା ଦେଶରେ ଚାଲୁଥିବା ବେଳେ ଏହି ମାଂସ ଦୋକାନରେ ଛେଳି ମୁଣ୍ଡ ଉପରେ ଲଗାଯାଇଥିଲା ତିରଙ୍ଗା, ଯାହାକୁ ନେଇ ବିବାଦ ଉପୁଜିଥିଲା। କେବଳ ଏହି ଘଟଣା ନୁହେଁ, ବିଭିନ୍ନ ସମୟରେ ଏମାନେ ଦାଦାବଟି ଆଦାୟ କରି ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରୁଥିଲେ। କିଛି ଦିନ ତଳେ ମହମ୍ମଦ ସୋନୁ ଟଙ୍କା ବିବାଦକୁ କେନ୍ଦ୍ର କରି ମନୋଜ ବାରିକ ନାମକ ଜଣେ ଲୋକ ଉପରକୁ ଗୁଳି ଫୁଟାଇଥିଲା। ସୋନୁକୁ ପୋଲିସ ଗିରଫ କରିବା ସହ ତା ନିକଟରୁ 2ଟି ବନ୍ଧୁକ ଓ 18ଟି ଗୁଳି ଜବତ କରିଥିଲା। ଏବେ ମହମ୍ମଦ ସୋନୁ ଓ ତାର ସମ୍ପର୍କୀୟଙ୍କ ଉପରେ ମୋହନ ସରକାରଙ୍କ ପ୍ରହାର ପଡ଼ିଛି। ଆଉ ଏଖାନକା ଯେନ୍ ସରକାର ଯେନ୍ ପଦକ୍ଷେପଟା ନେଇଛେ, ଏଇଟା ଗୋଟେ ସବକ ହେ ଯେ ଭବିଷ୍ୟତରେ ନୂଆ ଏନ୍ତା ପ୍ରକାର ଆଉ କେବେ ଆତଙ୍କ ରୁଆ ଲୋକ ନି ବାହାରନ୍ ଆର୍ ନି ଆସନ୍ତ ବୋଲିକିରି ଆମର ଆଶା। ଆଉ ଆମେ ଏଥିରେ ସରକାରକେ ବହୁତ ଧନ୍ୟବାଦ, ଗାଁରୁ ବନ୍ଧବାଲ ଗାଁରୁ ବହୁତ ଧନ୍ୟବାଦ ଦେଉଛୁ। ବିଗତ ଦିନରେ ଦେଖନ୍ତୁ ଗୋଟେ କଟା ଛେଲି ମୁଣ୍ଡ ଉପରେ ତିରଙ୍ଗା ଗୋଡ଼େଇଥିଲେ, ଯାହାକୁ ନେଇ ଅଞ୍ଚଳବାସୀ ଆମେ ତୀବ୍ର ବିରୋଧ କରିଥିଲୁ। ସେତେବେଳର ସରକାର କିଛି ବଡ଼ ବଡ଼ିଆ ନେତାଙ୍କ ଛତ୍ରଛାୟା ତଳେ ଏମାନଙ୍କର ଯେଉଁ ପରିବାରଟା ଥିଲେ ସେଥିପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିନଥିଲେ। ମୁଁ ଆଜ୍ଞା ନିଜେ ଭୁକ୍ତଭୋଗୀ, ମୁଁ ନିଜେ ଜେଲ୍ ଯାଇଥିଲି, ଏଥିପାଇଁ 5-6 ଦିନ ମୁଁ ଜେଲ୍ରେ ଭୋଗିକି ଆସିଛି। ସେତେବେଳେ ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା, କିନ୍ତୁ ଧନ୍ୟବାଦ ଦେବି ଆଜିର ଏ ମୋହନ ସରକାରକୁ ଯେ ଏଭଳିଆ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିକି ଏମାନଙ୍କୁ ଯେଉଁ ସରକାରୀ ଜମିକୁ ଯେଉଁ ଜବରଦଖଲ କରିକିରି ଏମାନେ ରଖିଛନ୍ତି, ଆକୁ ଏମାନେ ଉଚ୍ଛେଦ କରିକିରି ଆଜି ତାକୁ ବିସ୍ଥାପିତ କରୁଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗତକାଲି କହିଥିଲେ ପ୍ରଭାବଶାଳୀ ଓ ଧନୀଙ୍କ କୋଠା ବେଆଇନ ଭାବେ ନିର୍ମାଣ ହୋଇଥିଲେ ଚାଲିବ ବୁଲଡୋଜର। ଆଜି ସୁରେଶ ପୂଜାରୀଙ୍କ ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗରରେ ଚାଲିଛି ମୋହନ ସରକାରଙ୍କ ପ୍ରଥମ ବୁଲଡୋଜର। ଯେଉଁ ଗରିବ 4 ଡିସିମିଲ୍ ଜାଗାରେ କୁଡ଼ିଆ କରି ରହୁଛି, ସେଭଳିଆ ଗରିବ ଲୋକଙ୍କର ବହୁତ ଥର ଭଙ୍ଗା ହୋଇଥିଲା। ସେମାନେ ଜବରଦଖଲକାରୀ ନୁହନ୍ତି, ସେମାନେ ତ ନିଜ ଘର ପାଇଁ 4 ଡିସିମିଲ୍ 2 ଡିସିମିଲ୍ରେ କୁଡ଼ିଆ ତିଆରି କରିଛନ୍ତି। କିନ୍ତୁ ଯେଉଁ ବଡ଼ ବଡ଼ ପ୍ରଭାବଶାଳୀ ଲୋକ ଅଛନ୍ତି, ଯେଉଁମାନଙ୍କର ଚେହେରା ସାଫ ସୁତୁରା ସମାଜର ସାମ୍ନାରେ, ସେଭଳିଆ ବଡ଼ ବଡ଼ ଅଧିକାରୀ ଅଛନ୍ତି, ବଡ଼ ବଡ଼ ଜାଗା ଦଖଲ କରିଛନ୍ତି, ବଡ଼ ବଡ଼ ନବଶ୍ଚୁମ୍ବୀ ପ୍ରାସାଦ ନିର୍ମାଣ ମଧ୍ୟ କରିଛନ୍ତି। ଆକୁ ଦେଖିବେ ବୁଲଡୋଜର ଲାଗିବ ଏବଂ ସେଇଠି ଲାଗିବ ଯେଉଁଠି ବଡ଼ ବଡ଼ ଲୋକଙ୍କର ବଡ଼ ବଡ଼ ନବଶ୍ଚୁମ୍ବୀ ଅଟ୍ଟାଳିକା ଅଛି। ଆଗାମୀ ଦିନରେ ଖଡ଼ାମ ଓ ସରାଣ୍ଡାମାଲ ମୌଜାରେ ମଧ୍ୟ ହେବ ଜବରଦଖଲ ଉଚ୍ଛେଦ। ଝାରସୁଗୁଡ଼ାରୁ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
जदि आपणक आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।